ନାତି କେତେବେଳେ ସ୍କୁଲରୁ ଆସିବ କି? ବେଳ ହେଇନି କି ଆସିବାଟା? କଣ ହେଲା କି ମା? ପୁଅ ଆସିବାକୁ ଆହୁରି ଘଣ୍ଟାଟେ ଲାଗିବ। କଣ ନାତି ବିନା ଭଲ ଲାଗୁନି କି? ମୋ ମନ ଭଲ ଲାଗୁ ନ ଲାଗୁ, ତୁ ତ ତାକୁ ସବୁଦିନ ସ୍କୁଲ ପଠେଇ ଦଉଛୁ, ଆଉ ତୁ କୋଉଠି ମୋ କଥା ବୁଝିପାରୁଛୁ? ମନ କଥା ଯଦି ଭାବିବା ନା, ପିଲାର ଭବିଷ୍ୟତକୁ ନା ଆମ ହାତରେ ହିଁ ନଷ୍ଟ କରିଦବା। ମା, ଏଇଟା କଣ ଆଣିଛନ୍ତି? ସେ ଡଲି ଖୁଡି ଘରୁ ଆସୁଥିଲି ନା, ସେ ବାଟରେ ଏଇଟା ପଡିଥିଲା, ସେଥିପାଇଁ ନେଇ ଆସିଲି। କିଏ ଖେଳୁ ନଥିବ, ପକେଇ ଦେଇଥିବ, ସେଥିପାଇଁ ନେଇ ଆସିଲି। ଆଉ ମା, ଏଇଟା ରାସ୍ତାରେ ନଥିବ, କା ଦୁଆର ମୁହଁରେ ଥିବ, ତାଙ୍କର କବାଟ ବନ୍ଦ ହେଇଥିବ, କିନ୍ତୁ ସେ ଜିନିଷଟା ତାଙ୍କର। ଆରେ, କବାଟ ବନ୍ଦ ଥିଲା, କେହି ବୋଧେ ଖେଳୁ ନଥିଲେ, ପକେଇ ଦେଇଥିଲେ ବୋଲି ମୁଁ ନେଇ ଆସିଲି। ନାତି ମୋର ଖେଳିବ। ତୋର କଣ ଅସୁବିଧା ହଉଛି କି? ଯୋଉଠୁ ଆଣିଥିଲେ ସେଇଠି ନେଇକି ରଖିବାକୁ କହିବି ନାହିଁ ମା, କିନ୍ତୁ ପୁଅ ସ୍କୁଲରୁ ଆସିବା ଆଗରୁ ନା ତାକୁ ନେଇକି ଅଲଗା ଆଡ଼େ ଫୋପାଡ଼ି ଦେଇ ଆସନ୍ତୁ। କାହିଁକି ଫିଙ୍ଗି ଦେବି? ନାତି ମୋର ଆସିଲେ ଖେଳିବ। ନା, ସେ ଖେଳିବନି। ତମେ ତାର ଜେଜେମା, ତମର ସଂସ୍କାରର ପ୍ରଭାବ ନା ତା ଉପରେ ପଡିବ। ସେ ବଡ ହେଲେ କଣ ତମେ ଚାହୁଁ ସେ ଚୋର ହଉ ବୋଲି? ଖେଳଣାରୁ କିଏ ଚୋରି ଶିଖନ୍ତିନି। ଆଉ ତୁ ଜମାରୁ ଅତି ଅଧିକ କଥା କହନା। ମୋ ନାତି ଆସିନେ ଦେଖିନେ କେତେ ଖୁସି ହେଇଯିବ ଜାଣିଛୁ? ମୁଁ ତମକୁ କେମିତି ବୁଝେଇମି? ବୁଝେଇ ପାରିବିନି। ସେଥିପାଇଁ ମୁଁ ହିଁ ତାକୁ ନେଇକି ଫିଙ୍ଗି ଦେଇ ଆସୁଛି। ଦିଅ। ନା ନା, ମୁଁ ଦେବି ନାହିଁ, ଫିଙ୍ଗିବାକୁ ଦେବି ନାହିଁ। ସେ ଆସିଲେ ଖେଳିବ ତ କଣ ପାଇଁ ଫିଙ୍ଗିବାକୁ ଦେବି? ଦିଅ ଦିଅ ମା, ଦିଅନି, ମୁଁ ଖୋପାଡ଼ି ଦେବି। ନହେଲେ ମୋ ପିଲା ଉପରେ ନା ଖରାପ ପ୍ରଭାବ ପଡ଼ିବ। ତୋର ସେ ପୁଅ ହେଲେ ନା, ସେ ଆଗ ହଉଛି ମୋ ନାତି, ବୁଝିଲୁ? ହ୍ୟାଲୋ, ତମେ ବାହାରେ ରହିକି ପଇସା ଇନକମ୍ କର, ଏଠି ମା ବାପାଙ୍କର ସେବା କରିବାକୁ ମତେ ଛାଡ଼ିଦିଅ। ତା ସାଙ୍ଗରେ ମୋ ଛୁଆଟା ନା ଚୋର ହେଇଯିବ। ହଁ ହଁ, ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଟା କର। ଝିଅ, ତୋର କଣ ହେଇଛି? କଣ ପାଇଁ କାନ୍ଦୁଛୁ? କିଏ କଣ କହିଲା? କଣ ହେଇଛି କହୁନୁ ମତେ? ନା ମା, ମୋର କିଛି ହେଇନି। ବୋଉ, ପଚାରନି ଝିଅକୁ କଣ ହେଇଛି ତାର। ସେ ସେତେବେଳୁ ଆସିଲାଣି, କାନ୍ଦୁଛି ସିନା, ମତେ କିଛି ବି କହୁନାହିଁ। ଶାଶୁଘରେ କିଛି ବି କହିକି ଆସିନି। ତା ଗାଲରେ ଚାପୁଡ଼ା ଯାକ ବସିଛି, ତା ଶାଶୁଘର ଲୋକ ମାରିଛନ୍ତି। ଝିଅ, କଣ ହେଇଛି? ଜୋଇଁ ମାରିଛନ୍ତି? କଣ ହେଇଛି କହୁନା? ନା ଭାଉଜ, ମୋର କିଛି ବି ହେଇନାହିଁ। କଣ ହେଇଛି କହୁନା, ଆମେ ଏତେ ବ୍ୟସ୍ତ ହୋଇ। ତମେ ଦି ଜଣ ମତେ କଥା ଦିଅ, କାହାକୁ କିଛି କହିବନି। ତାପରେ ମୋ ଶାଶୁ ଘର ଲୋକଠାରୁ ମତେ ବଞ୍ଚେଇବ। ତୋ ମା ଅଛି ଏପର୍ଯ୍ୟନ୍ତ। କଣ ହେଇଛି କହ। ତତେ ଏତେ କଥା ଚିନ୍ତା କରିବା ଦରକାର ନାହିଁ। ତୁ କଣ ହେଇଛି ମତେ କହ। ତମେ ବି କିଛି କହିବନି କାହାକୁ ଭାଉଜ, ମତେ କଥା ଦିଅ। ନା ଝିଅ, ମୁଁ କାହିଁକି କାହା ପାଖରେ କହିବି? ମୁଁ ପାର୍ଲର ଯାଇଥିଲି, ସେଠି ଗୋଟେ ଦାମିକିଆ କ୍ରିମ୍ ଦେଖି ତାକୁ ନା ପର୍ସରେ ରଖିଦେଲି। ମୋତେ କିନ୍ତୁ ସେଠି ଜଣା ନଥିଲା ଯେ ସେଠି ସିସିଟିଭି କ୍ୟାମେରା ଲାଗିଛି ବୋଲି। ମୁଁ ସେଠୁ ବାହାରି ଆସିଲି, କିନ୍ତୁ ଗେଟ୍ ପାଖରେ ନା ଧରା ପଡ଼ିଲି, ଆଉ ମୋତେ ବହୁତ ମାରିଲେ ସେମାନେ। ଆଉ ପୋଲିସକି ଡାକିବେ ବୋଲି କହିବାରୁ ମୁଁ ତାଙ୍କ ଗୋଡ଼ ହାତ ତଳେ ପଡ଼ି ଭୁଲ ଫୁଲ ମାଗିବାରୁ ମୋତେ ଛାଡ଼ିଦେଲେ, କିନ୍ତୁ ମୋର 1000 ଟଙ୍କା ନା ସେମାନେ। ତତେ କ'ଣ ଏତିକି ବୁଦ୍ଧି ନାହିଁ? ଚୋରି କରିଛୁ ମାନେ ଦିନେ ନା ଦିନେ ଧରା ପଡ଼ିବୁ। ପ୍ରଥମ ଥର ଧରା ପଡ଼ିଲି ମା। ତୁ ତାହେଲେ ଏଇଭଳିଆ ସବୁଦିନ ଚୋରି କରୁଛୁ? ଝିଅ, ତମକୁ ଯୋଉଠି ବାହା କରାହେଇଛି ସେଠି କଣ ଅଭାବ ଅଛି? ଏତେ ଧନୀ ଘର ବାହା କରାହେଇଛି, ଏତେ ଭଲ ଲୋକ। ତମେ ତ ବିୟୁଟି ପାର୍ଲର ଆସିବ ବୋଲି ଜାଣିକି ଜୋଇଁ ତମକୁ ଯାହା ବି ହେଲେ 2000 ଟଙ୍କା ଦେଇଥିବେ। ତା ସତ୍ତ୍ୱେ ବି ତମେ ଚୋରି କଲ। ଚୋରି କରିବା ନା ତମର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଆଜି ଯଦି ତୋ ସାଙ୍ଗରେ ଜୋଇଁ ଆସିଥାନ୍ତେ ନା, ତୋର ଏ ଅବସ୍ଥା ଦେଖିକି ନା ସେ କେତେ କଣ ଭାବିଥାନ୍ତେ, କେତେ ଖରାପ ଭାବିଥାନ୍ତେ, ଆଉ ତୋ ସାଙ୍ଗରେ ସେ ସମ୍ପର୍କ ବି ରଖିନଥାନ୍ତେ, ଭାଙ୍ଗି ଦେଇଥାନ୍ତେ। ତୋତେ ମୋ ଝିଅ କହିବାକୁ ମତେ ଲାଜ ଲାଗୁଛି। ମତେ ନିଜ ଉପରେ ବି ଖରାପ ଲାଗୁଛି, ମୁଁ ତୋତେ ଏଇଭଳିଆ ସଂସ୍କାର ଦେଇକି ବଢେଇଛି ବୋଲି। ମା, ଏମିତି ଭୁଲ ମୋ ଜୀବନରେ ଆଉ କେବେ ବି କରିବିନି। ମତେ ଏଇ ଥରଟେ କ୍ଷମା କରିଦେ ମା। ଝିଅ, ତୁ ଆଉ ଏମିତି ବୁଦ୍ଧି କେବେ ବି କରିବୁନୁ। ତୋ ଜୀବନ ବର୍ବାଦ ହେଇଯିବ ଲୋ। ହଉ ହଉ, ଯାହା ହେଲା ହେଲା, ତମେ ଯା ଭିତରେ ରେଷ୍ଟ ନିଅ। ମୁଁ ନା ନ ଜୋଇଁକି ଫୋନ କରିକି କହିଦଉଛି କି ତମେ ମୋର ବଜାରରେ ଦେଖା ହେଲା, ସେଥିପାଇଁ ମୁଁ ତମକୁ ଘରକୁ ନେଇ ଆସିଛି, ତମେ ପରେ ଯିବ ବୋଲି। ହେଲା? ହଉ ଭାଉଜ, ଠିକ ଅଛି। ବୋଉ, ମୁଁ ଏଇଟାକୁ ନା ଫିଙ୍ଗି କରି ଆସୁଛି। ଯାହା ହଉ, ମୋ ଶାଶୁଙ୍କୁ ନା ବୁଦ୍ଧି ଆସିଗଲା। ହଉ ହଉ, ଯାହା ହେଲା ହେଲା, ମୁଁ ଯାଉଛି ଝିଅଙ୍କ ପାଇଁ ଟିକେ ଲସି କରିଦିଏ, ସେ ପିଇବେ, ତାଙ୍କୁ ଭଲ ଲାଗିବ।